निको पार्क हेलो नमस्कार आपण मोर रोड आक्सीडेट जो हाथ भांगी जाइए आपन को आज मुझे पोस्ट कर तेणुक नुआ भिडियो अधा किसी करी आधा पेंडिंग रही आउ पुरुना वीडियो किछिटा थिला आपन को देखै पा नथिली जोटा कि आमर कलकाटार निको पार्क आउ वेल्लूर मठ से उडा एडिटिंग हेकि थिला एबे मु सेडा को छाडु छी आपन माने देखु तांत भाभी मेरे को साता दे देना मेरा साता लोरी की भूख लग रही है हां आज मत दे ना ये तो खाली चूड़ा चपटा खाई के रह जाए देखु ये होटेल टी बहुत सुंदर होती स्वामी स्त्री जी आम ओडिया भाई भौणी से पूरा सेटल हो जाम पार्क को लगिक पूरा ये होटेल टी बहुत सुंदर खाइबा साधा टू आरंभ कर तरकारी आउ बंगाली स्टाइल पूरा करते आसबे ये भाईना नानी सहित देखा करे से बहुत बढ़िया लोक देखु ए नानी देखापी जी क्यूट तर रंधाटा भी सेत क्यूट तर टेस्ट एत बढ़िया कहाना सब हस हस मुह से मत बहुत भल लगे खाई बाहर बिहेवियर भी भल खाए भल पेट खराब हो पूरा कम तेल फर्स्ट टाइम ननवेज खाइली ये जोटा कि टे कम तेल घर भाया ओडा भाया मछ लगुला तो ये निश्चय ट्राए करे ए लंच कर सारी आम टिकेट काउंटर को आसलू टिकेट काटिक आम जीव पहुंचीगल निको पार्क रात आठटा जाए खोला अच्छे पूरा एंजॉय हम बर्तमान 300 टके टिकट करते हमें तो अधिया पूरा राइड तो कर परबो ने हमें आधा राइड कर परबो 800 टका वाला येटा कर पालु टिकट बर्तमान 300 टका कोना हो एनुअल कार्ड यहां पे अच्छे 2500 टका माने वर्षिकिया गोड सब्सक्रिप्शन लेबो 2500 जेथरा आसी के बुलीबो अच्छा हमें सब घोड़ा गाड़ी में बसु टे छोट छुआ आम खेल घोड़ा राइड गले के लगला चलो नेक्स्ट राइड को जीवा अपन देखिले हमें प्रथम आसिक घोड़ा गाड़ी खेलु पूरा खेल सुंदर आग को पछ को हेकि घोड़ा गाड़ी जा बहुत सुंदर लगुच आ बहुत मजा भी लगुच सेकेंड भूल भूलिया शो जोटा कि मिरर रे प्रतिबिंब देखा हुए बहुत सुंदर लगे आ मजा भी लगे आपड़ बाट पाइबे कि जिमी केमती आस एबे खोजी खोजी फाइनल एक्जिट हो गलो आमे एबे फेरुचु फेरला पर आउ टिके भीतर कोन अछि देखि देखि जिवु आउ
ଭିତରେ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆଉ ବିଭିନ୍ନ ପ୍ରକାର ବେଲୁନ ସଜା ସଜା ଗାର୍ଡ଼େନ୍ ଫୁଲ ବହୁତ ସୁନ୍ଦର ଲାଗୁଛି ମନମୁଗ୍ଧକର। ଏଠିକି ଆସିଲେ ବି ଯିବାକୁ ଇଚ୍ଛା ହେଉନି କିନ୍ତୁ ଆଉ ଟାଇମ୍ ବହୁତ ଅଛି ବୁଲିବା ପାଇଁ, କିନ୍ତୁ ଆଜି ତ ଆମେ ରାତି ହେଇଯିବ ବୁଲି ବି ପାରିବୁନି, ତେଣୁକରି ଯେତିକି ଆମ ସମୟ ସୀମା ଭିତରେ ବୁଲିକି ଯିବୁ ଆଉ। ଦେଖନ୍ତୁ କି ସୁନ୍ଦର ଖ୍ରୀଷ୍ଟମାସର ଟ୍ରି ହେଇଛି, ପାର୍କ ଭଳିଆ ମଝିରେ ଗଛ, ତା ଚାରିକଡ଼େ ଫୁଲ, ବହୁତ ସୁନ୍ଦର ଲାଗୁଛି ଜାଗାଟି। ଏଇ ଦେଖନ୍ତୁ କେତେ ସୁନ୍ଦର ରାଇଜ୍ ଅଛି, ଏଟାକୁ ଆମେ ଜାଣିକି କଲୁନି କାରଣ ଉପରୁ ପୁରା ଖସିବ, ତ ମୋତେ ଡର ଲାଗିଲା, ଛୁଆ କହୁଥିଲା, ମୁଁ କିନ୍ତୁ ମନା କଲି, ଉପରୁ ପୁରା ଖସିବେ, ବହୁତ ସୁନ୍ଦର ଲାଗେ। ଏବେ ଛୁଆମାନେ ସେ ଟ୍ରେନ୍ ଗାଡ଼ିକି ଗଲେ, ମୁଁ କହିଲି ଏଇଟା ମୋତେ ଖେଳ କିନ୍ତୁ ବେଶୀ ଉଚ୍ଚା ଜିନିଷ ଖେଳନି, ସେମାନେ ଗଲେ ଟ୍ରେନ୍ରେ ବସିଲେ, ଦେଖନ୍ତୁ କଳା ଛୁଆ ନା କ'ଣ ଏଇ ଟ୍ରେନ୍ରେ ବସିବି, ସେମାନେ ତ ଯାଆନ୍ତୁ। ଦେଖନ୍ତୁ ଏଇଟା ହେଉଛି ୱାନ୍ ସ୍କ୍ୱାଡ୍ରନ୍ର MiG-21 ଜାହାଜ, ଯେଉଁଟାକି ମୋ ହଜବେଣ୍ଡ କାମ କରୁଥିଲେ ଏଠି ରେଡ଼ିଓ ଫିଟର୍ ଭାବରେ। ଆଉ ମୋତେ ବହୁତ ଖୁସି ଲାଗୁଛି, ଏଇ ପ୍ଲେନ୍ଟା ଆମର ଏୟାରଫୋର୍ସରେ ଥିଲା, ସିଏ କି ଏଇଥିରେ କାମ କରୁଥିଲେ। ଦେଖନ୍ତୁ ଆଇଫେଲ୍ ଟାୱାର୍ର ରେପ୍ଲିକା କେତେ ସୁନ୍ଦର ହେଇଛି। ଦେଖନ୍ତୁ ସନ୍ଧ୍ୟା ସମୟରେ ଏହାର ସୁନ୍ଦରତା ଆହୁରି ବଢ଼ି ଉଠୁଛି। ଦେଖନ୍ତୁ ଏଇଠି ସବୁ ଛୋଟ ଛୁଆମାନଙ୍କର ସବୁ ପାଣିରେ ଗୋଟେ ଛୋଟ ଛୋଟ ଲେଦ୍ ହେଇଛି ତିଆରି ସେମାନେ ଖେଳିବା ପାଇଁ, ଆପଟେ ହେଉଛି ରିଅଲ୍ରେ ହେଉଛି ବଡ଼ମାନଙ୍କ ପାଇଁ ହେଇଛି, ଆଉ ଏଠି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ମୋ ଦୁଇ ଝିଅ କେମିତି ଖୁସିରେ ବସିଛନ୍ତି, ଇଏ ତା ମୁଣ୍ଡକୁ ଟୁଙ୍ଗୁଡ଼ୁଛି, ସିଏ ତା ମୁଣ୍ଡକୁ ଟୁଙ୍ଗୁଡ଼ୁଛି। ଏଇଟା ଖାଲି ଛୋଟ ଛୁଆଙ୍କର ପାର୍କ, ଏଠି ଛୋଟ ଛୁଆମାନେ ସବୁ ଖେଳୁଛନ୍ତି, ଆମେ ଟିକେ ବୁଲି ବୁଲି ଦେଖୁଛୁ, ତାଙ୍କୁ ଦେଖିକି ଆମକୁ ବି ଭଲ ଲାଗୁଛି। ଏଇଠି ବୋଟ୍ ବି ଅଛି, ଆପଣ ବୋଟିଂ କରିପାରିବେ, କିନ୍ତୁ ଆଉ ତ ଆମେ ଆସିଲା ବେଳକୁ ଟିକେଟ୍ ନଥିଲା, ଆମେ ଏମିତି ଖାଲି ବୁଲିକି ପଳାଉଛୁ ଆଉ।
ଏଇଟା ହେଉଛି ସେ ଯେଉଁ ବୋଟିଂ ପାଇଁ ଯେଉଁ ହେଇଛି ତା ଉପରେ ସେ ବ୍ରିଜ୍ଟା ଆମେ ସେପଟକୁ ଯାଉଛୁ। ସେ ବ୍ରିଜ୍ର ଆଗପଟଟା ବି ବହୁତ ସୁନ୍ଦର ହୋଇକି ସଜା ହୋଇଛି, ପୁରା ପଥରରେ ଏହିକି କାରୁକାର୍ଯ୍ୟ ହୋଇଛି। ଆଉ ଆମେ ଟିକେ ବୁଲି ଆସିଛୁ ଆଉ ବ୍ରିଜ୍ ଉପରେ। ଦେଖନ୍ତୁ ମୁଁ ଆସିକି ବୁଢ଼ୀ ହେଲିନି, ମୋର ଏନର୍ଜି ସରିନି, ମୋତେ ଆହୁରି ଇଚ୍ଛା ହେଉଛି ପୁରା ବୁଲିବା ପାଇଁ। କିନ୍ତୁ ମୋ ଛୁଆଗୁଡ଼ା ମୋଠୁ କେତେ ଛୋଟ ହେଇକି ତାଙ୍କ ଏନର୍ଜି ପଳେଇଲାନି, ସେମାନେ ବସୁଛନ୍ତି ଜାଗା ଜାଗାକି। ମୁଁ କହୁଛି ଆଗକୁ ଚାଲେ ଆଗକୁ ଚାଲେ, ସେଥିରେ ଆମେ ଆଉ ଯାଇପାରୁନି। ଆଉ ମୁଁ ମୋର ଏଇଠି ଖାଲି ସିଆଡ଼େ ଚାହୁଁଛି, ଆଉ କ'ଣ କରିବି। ଆମେ ଯିବୁ ସେ ଟି ପାର୍ଟି ପାଖକୁ, ସେ ଟି ପାର୍ଟି ପାଖକୁ ଯିବୁ ଆମେ ଏବେ। ଫଟୋ ଉଠା ସେଇଠି ବି ସହିପାରିଲାନି, ଷ୍ଟାର ମେକର ଖୋଲିକି ତାର ଗୀତ ଗାଇବା ଚାଲିଛି, ବନ୍ଦ ହେଉନି। ଅଲମୋଷ୍ଟ ଟ୍ରିପ୍ ଏଣ୍ଡ ହେବାକୁ ଆସିଲାଣି ଅର୍ ନିକୋ ପାର୍କ। ଆମେ ଲାଷ୍ଟ ଗୋଟେ ଯେଉଁ କପ୍ ବାଲା ରାଇଡ୍ ଯେଉଁଟା ଆପଣ ପଛରେ ଦେଖୁଛନ୍ତି ସେଟାକୁ ଟିକେ ଖେଳି ଦେଇକି ପଳେଇବୁ। ଆଉ ଦୁଇ ତିନିଟା ଫଟୋ ଶୀତ ବି ଲାଗିଲାଣି, ସେଇଟା ପିନ୍ଧିଲି। ହଁ ଆଉ ଏଇ ବୟସରେ ମୁଁ ଆଇସ୍କ୍ରିମ୍ ବି ଖାଇଦେଇଛି, କାଲିକି ହୁଏତ କଥା ବି ନ କହିପାରେ। ସୋ ବାଏ ବାଏ, ନେକ୍ସଟ କପ୍ ଯଦି ଆମେ ଯାଉଛୁ ଆଜି ତ ଦେଖା ହେବ, ନହେଲେ ବ୍ଲଗ୍ଟି ଏଇଠି ଏଣ୍ଡ ହେବ। ଆମେ ଆହୁରି ଅଧା ବୁଲିନୁ, ରାତି ହେଇଗଲାଣି, ଏବେ ଆମେ ପଳେଇବୁ ପୁଣି କାଲି ଯାଇକି ଦର୍ଶନ କାଳୀଙ୍କ ପାଖରେ। ଆଉ ଆପଣଙ୍କ ସହିତ ଦେଖା ହେବ ଯେହେତୁ ଲୋକ ନାହାନ୍ତି, ଏଇଟା ଫାଙ୍କା ଅଛି, ଲୋରି ଦେଖେଇଲୁ। ଭଲ ଲାଗୁନି, ଫିର୍ ବି ରାଇଡ୍ରେ ପଳେଇ ଆସିଛି, ଏପର୍ଯ୍ୟନ୍ତ ଚାଲିନି। ଏଇଟା ଲାଷ୍ଟ ରାଇଡ୍, ତାପରେ ଯଦି ଟଏ ଟ୍ରେନ୍ର ଇଚ୍ଛା ହେବ, ପେସେନ୍ସ ଥିବ, ଆମେ ଚଢ଼ିକି ଯିବୁ। ମମି ଆସିଲାନି, ସେ ତାର ସେଇଠି ବାହାରେ ଅଛି। ଆମେ ବର୍ତ୍ତମାନ ସେ କପ୍ ଭିତରେ ପଶୁଛୁ, ତାପରେ ଯିବୁ ଆଉ ଘୁରିବୁ। ନା କପ୍ ଥାକି କପ୍ ଦେଖନ୍ତୁ, ତା ସେପଟେ କେମିତି ଭଲସେ ଏଇଟା ଦେଖା, ଏଇଟା ଦେଖା। ସେ କପ୍ ଦୌଡ଼ିଟା ଆମେ ଖେଳିଲୁ, ଖେଳି ସାରିଲା ପରେ ମୋର ତ ଟିକେ ମୁଣ୍ଡ ଘୁରଉଛି, ଏତେ ଜୋରରେ ବୁଲିଲା ଯେ ବାକି ଲୋରିର ବାନ୍ତି ହେଇଗଲା। ଆମେ ଯାଉଛୁ ଟିକେ ପାଣି ଆଣିବାକୁ।
ତାପରେ ଏକ୍ଜିଟ୍ କରିଯିବୁ ସେଇ ବାଟେ। ଦେଖନ୍ତୁ ସେ ତାର ଟଳଟଳେଇକି ଯାଉଛି। କାଲି ମୋର ମମିର ପୁରା ବାନ୍ତି ଅବସ୍ଥା ଥିଲା, ଆଜି ଆର ହେଇଗଲା ଖୋଟା ପୁରା। ଏବେ ତ ଟାଇମ୍ ହେଇଗଲାଣି, ଆମେ ଏବେ ଯାଉଛୁ ପୁରା 6:22। ଆଠଟା ବେଳେ ପାର୍କ ବନ୍ଦ ହେବ, କିନ୍ତୁ ଆହୁରି ବହୁତ କିଛି ଦେଖିବାକୁ ଅଛି, କିନ୍ତୁ ଆମର ଆଉ ଟାଇମ୍ ନାହିଁ। ମୋ ଝିଅର ମିଟିଂ ଅଛି 7:30 ବେଳେ, ତେଣୁକରି ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇବୁ। ଅନଏକ୍ସପେକ୍ଟେଡ଼ ମିଟିଂସ। ଆଉ ମୋ ମମି କି ମାସ୍କ ଦେଇଥିଲି ଯେ ହଜିଗଲା, ମୋର ବଢ଼ିଆ ମାସ୍କଟା ଜାଣିଲି କିଛି ନାହିଁ।